ତାମାନେ ଆପଣମାନେ ଦେଖିପାରିବେ ମିନିଷ୍ଟର ଅଫ୍ ଜଳଶକ୍ତି ଡିପାର୍ଟମେଣ୍ଟ ଅଫ୍ ୱାଟର ସୋର୍ସ ତରଫରୁ ବଡ଼ ନିଯୁକ୍ତିଟେ ବାହାରିଛି ଅଲ୍ ଇଣ୍ଡିଆ କ୍ୟାଣ୍ଡିଡେଟ୍ ଇନକ୍ଲୁଡିଂ ଓଡ଼ିଶା ଓଡ଼ିଶାର ସମସ୍ତ ପିଲାକୁ ଆପ୍ଲାଏ କରିବେ ବହୁତ ମହିଳା ଏବଂ ପୁରୁଷକୁ ଆପ୍ଲାଏ କରିପାରିବେ ଆପଣଙ୍କୁ ଟଙ୍କାଟେ ବି ଖର୍ଚ୍ଚ କରିବାକୁ ପଡ଼ିବ ନାହିଁ ତ ବହୁତ ଗୁଡ଼ାଏ ଭ୍ୟାକେନ୍ସି ରହୁଛି ଅନଲାଇନ୍ ଆପଣମାନେ ଆପ୍ଲାଏ କରିପାରିବେ ସିନିୟର ଜଏଣ୍ଟ କମିଶନର ଅଫିସର ଆପଣ ଭ୍ୟାକେନ୍ସିଟି ରହୁଛି ପିଲାମାନେ ଆପଣମାନେ ଯେ ଚ୍ୟାନେଲଟିକୁ ନୂଆ ଆସିଛନ୍ତି ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ତା ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ଅଲ୍ରେ କ୍ଲିକ୍ କରନ୍ତୁ ତ ଫାଷ୍ଟ ଲାଟେଷ୍ଟ ଜବ୍ ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ଆପଣଙ୍କ ମୋବାଇଲ୍ ଦ୍ୱାରା ପାଇପାରିବେ ତ ସିଲେକ୍ସନ୍ ପ୍ରୋସେସ୍ ଆପଣଙ୍କର ଇଣ୍ଟରଭ୍ୟୁ ହେବ ଡକ୍ୟୁମେଣ୍ଟ ଭେରିଫିକେସନ୍ ହେବ ଅଲ୍ ଏଜୁକେସନ୍ ସାର୍ଟିଫିକେଟ୍ ମାର୍କସିଟ୍ ଆପଣଙ୍କୁ ଥିବା ଦରକାର କାର୍ଡ଼ ସାର୍ଟିଫିକେଟ୍ ଟୁ ରିସେଣ୍ଟ ପାସପୋର୍ଟ ସାଇଜ୍ ଫଟୋ ଆଧାର କାର୍ଡ଼ ପ୍ୟାନ୍ କାର୍ଡ଼ ଭୋଟର କାର୍ଡ଼ ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ଅଲ୍ ଇଣ୍ଡିଆ କ୍ୟାଣ୍ଡିଡେଟ୍ ଜବ୍ ଲୋକେସନ୍ ଅଲ୍ ଇଣ୍ଡିଆରେ ଅଛି ତ ଏଜୁକେସନ୍ କ୍ୱାଲିଫିକେସନ୍ ଆପଣ ମିନିମମ୍ ଟେନ୍ଥ ପଢ଼ିଥିବେ ପ୍ଲସ୍ ଟୁ ପଢ଼ିଥିବେ ହାୟର ଡିଗ୍ରୀ କରିଥିବେ ଡିଗ୍ରୀ ଆପଣ ଆଗ୍ରିକଲଚର୍ ଇଞ୍ଜିନିୟରିଂ ସଏଲ୍ ୱାଟର୍ ୱାଟର୍ କନଭର୍ସେସନ୍ ଇଞ୍ଜିନିୟରିଂ ପୋଷ୍ଟ ଗ୍ରାଜୁଏସନ୍ ଯଦି କରିଥିବେ ଆପ୍ଲାଏ ବି କରିପାରିବେ ୱିଥ୍ ମିନିମମ୍ ଏକ୍ସପିରିଏନ୍ସ ଥିବା ଦରକାର ତ ଆପଣଙ୍କୁ ମୁଁ ଲିଙ୍କ୍ ଦେଇଦେବି ଆପଣ ଡିସ୍କ୍ରିପ୍ସନ୍ରେ ଆପଣ ଡାଉନଲୋଡ଼୍ କରି ଡିଟେଲ୍ସ ବି ପଢ଼ିପାରିବେ ତ ପିଲାମାନେ ଏଇଟା ଷ୍ଟାର୍ଟ ହେଇଗଲାଣି ଅନଲାଇନ୍ରେ ଆପଣ ଆପ୍ଲାଏ କରିପାରିବେ ତା ଲାଷ୍ଟ ଡେଟ୍ ରହୁଛି 45 ଡେଜ୍ ଡେଟ୍ ଅଫ୍ ପବ୍ଲିକେସନ୍ ଏଇଟା ଯେଉଁଠୁ ପବ୍ଲିଶ୍ ହେଇଛି ତାଠାରୁ ଏଇଟା 45 ଦିନ ଭିତରେ ଆକୁ ଆପ୍ଲାଏ କରିବାକୁ ପଡ଼ିବ ତ ମୁଁ ଡେସ୍କ୍ରିପ୍ସନ୍ରେ ଲିଙ୍କ୍ଟି ଦେଇଦେଇଛି ଆପଣ ଏଇଟାକୁ ଡାଉନଲୋଡ଼୍ କରିକି ପଢ଼ି ନିଅନ୍ତୁ ଡିଟେଲ୍ସ ରହୁଛି ନୋଟିଫିକେସନ୍ଟି ଡିଟେଲ୍ସ ଆପଣମାନେ ପଢ଼ିପାରିବେ ମୁଁ ଆପଣଙ୍କ ଲିଙ୍କ୍ ଅନଲାଇନ୍ ଆପ୍ଲାଏ କେମିତି କରିବେ ତା ଲିଙ୍କ୍ ବି ଦେଇଦେଇଛି ଆପଣ ଚାହିଁଲେ ଆକୁ ଲିଙ୍କ୍ ଦ୍ୱାରା ଆପଣ ଏଇଟାକୁ ଆପ୍ଲାଏ କରିପାରିବେ କିଛି ବି ଡାଉଟ୍ ଅଛି ଆମ କମେଣ୍ଟ ସେକ୍ସନ୍ରେ ପଚାରିବେ ଆମେ ତା ଆନ୍ସର୍ ଦେବୁ ଥ୍ୟାଙ୍କ ୟୁ ଜୟ ଜଗନ୍ନାଥ